ନମସ୍କାର ବନ୍ଧୁ ବାପିକ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ପିଆଶାଳ ମୋଜାଖି ଡୋର, ମଝିରେ ଏକ କୋଣାର୍କ ଚକ୍ର ହୋଇଛି, ଚାରିକରେ ମୋଜାଖି ହୋଇଛି, ଗମ୍ଭାରୀ ଆଉ ଶିଶୁ କାଠରେ। ଦେଖିପାରୁଥିବେ ଆପଣ ଏଇଟା କୌଣସି କଲର୍ ଦିଆଯାଇନାହିଁ, ଏ କାଠର କଲର୍ ସେୟା ଶିଶୁ କାଠ କଳା କାଠ, ଗମ୍ଭାରୀ ଧଳା କାଠ, ଆଉ ପିଆଶାଳ କାଠ ସଲିଡ୍ ଉପରେ ଏଇଟା ପେଷ୍ଟ ହୋଇଛି, ଭିତରକୁ ଖୋଳା ହୋଇକି ତା ଭିତରେ ପଶିଛି। ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ ଦେଖେଇ ଦେଉଛି, ଏଇଟା ପୁରା ସଲିଡ୍ ଅଛି, ସେମ୍ ଅଛି, ପୁରା ସେମ୍ ଅଛି, ତା ଭିତରେ ପଶିଛି। ଦେଖନ୍ତୁ ଚକ୍ରଟାକୁ, ଦେଖନ୍ତୁ ଡୋରଟାକୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି, ଦେଖନ୍ତୁ। ଜୟ ଜଗନ୍ନାଥ। ଯଦି ଭଲ ଲାଗେ ତାହେଲେ ସେୟାର ନିଶ୍ଚିତ କରିବେ, ଲାଇକ୍ କରିବାକୁ ଭୁଲିବେନି।